ଆସିବା ବଡ଼ ଖବରକୁ। ଖବର ଯାହା ଯାହା ଏବେ ଆମ ପାଖରେ ଆସି ପହଞ୍ଚି, ଖୋର୍ଦ୍ଧା ଜଟଣୀ ଗୋପବନ୍ଧୁ ନଗରରେ ଏକ ଅଭାବନୀୟ ଘଟଣା ଘଟିଛି। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ତେବେ ପଡ଼ୋଶୀ ଘର ଯୁବକ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପଟେ ନାବାଳିକାର ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକେ ଯୁବକକୁ ଧରି ନିର୍ଧୁମ ମାଡ଼ ମାରିଛନ୍ତି ଆଉ ଅଭିଯୁକ୍ତ ଯୁବକକୁ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତ ଜଣକ ହେଉଛନ୍ତି ଆନନ୍ଦ ପ୍ରଧାନ ଓ ତାଙ୍କ ଘର ଗଞ୍ଜାମ ଅଞ୍ଚଳରେ ସେ ଜଟଣୀରେ ରହି ମୂଲିଆ କାମ କରୁଥିଲେ। ଗୁରୁତର ଅବସ୍ଥାରେ ଆନନ୍ଦ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଏପଟେ ଦୁଷ୍କର୍ମ ପ୍ରତିବାଦରେ ଜଟଣୀ ଥାନା ଆଗରେ ରାସ୍ତାରୋକ କରିଛନ୍ତି ଗାଁ ଲୋକେ। ଏନେଇ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।